Hello guys, welcome to my YouTube channel. ଆଜି ପ୍ରସ୍ତୁତ କରିବା ଆରିସା ପିଠା। ପ୍ରଥମେ ହାଣ୍ଡିରେ କିଛି ପାଣି ଦିଆଯାଇଛି, ତାପରେ ଗୁଡ଼ ପକାଯାଇଛି। ଗୁଡ଼ଟାକୁ ଏବେ ପାଣିରେ ମେଲ୍ଟ କରାଯାଉଛି, ଗୁଡ଼ଟା ଯେମିତି ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ ସେ ଗୁଡ଼ଟାକୁ ପାଣିରେ ମେଲ୍ଟ କରାଯାଉଛି, ସେ ଫୁଟିବାକୁ ବି ପାଣିଟା ଲାଗୁଛି। ଦେଖ, ପାଣି ଗୁଡ଼ ତାକୁ ମେଲ୍ଟ ହେଇଗଲାଣି। ଏବେ ତାକୁ ପାଣିରେ ପକାଯାଉଛି। ପାଣିରେ ପକାଇଲେ ଆମେ ଜାଣିପାରିବା ଯେ ଏଇଟା ଆରିସା ପିଠା ପାଇଁ ପ୍ରସ୍ତୁତ ହେଇଗଲାଣି କି ନାହିଁ ଏ ଗୁଡ଼ ପାଗଟା। ଏବେ ତାକୁ ସେମିତି କିଛି ସମୟ ଏମିତି ଘଣ୍ଟା ଯିବ, ପୁଣି ପକାଇବା ପାଣିରେ, ପୁଣି ଦେଖିବେ। ଏମିତି 2 3 ଥର ଆମେ ଦେଖିବା, ପାଣିରେ ପକାଇକି ଦେଖିବ। ସେ ପାଣିରେ ପକାଇବା ଦ୍ୱାରା ଆସ୍ତେ ଆସ୍ତେ ସେ ଟାଣ ହେବାକୁ ଲାଗୁଛି। ଦେଖନ୍ତୁ, ହାତକୁ କେମିତି ଟାଣ ଦେଖାଯାଉଛି। ଦେଖନ୍ତୁ, ଏଇ ଟାଇପ୍ର ହେବ। ଦେଖନ୍ତୁ, ଆମେ ଆଉଥରେ ବି ପକାଇକି ଦେଖିଲୁ। ଦେଖନ୍ତୁ, ଏହା ଆସ୍ତେ ଆସ୍ତେ ଟାଣ ହେବାକୁ ଲାଗୁଛି। ଯେଉଁ ପର୍ଯ୍ୟନ୍ତ ଟାଣ ହେଇନଥିବ, ସେ ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା। ପାଣି ଏମିତି ଗୁଡ଼ଟାକୁ ଘାଣ୍ଟିବା ଯେଉଁ ପର୍ଯ୍ୟନ୍ତ ସେଇଟା ହୋଇନଥିବ। ଏବେ ଦେଖନ୍ତୁ, ସେ ଟାଣ ହେଇଗଲା ପରେ ଆମେ ଚୁଲିରୁ ଏବେ କାଢ଼ିଦେଲେ। ଏବେ କ'ଣ ଦେଖନ୍ତୁ, ଆଉଥରେ ପକାଇକି ଦେଖିଲେ ଏଇଟା ଯଦି ଆମକୁ ଟିକେ ଟାଣ ହେଲା ଭଳିଆ ଲାଗିବ, ଜାଣିବା ଯେ ଏଇଟା ଆରିସା ପିଠା ପାଇଁ ଗୁଡ଼ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଉଳ ଗୁଣ୍ଡକୁ କ'ଣ କରିବା ନା, ତା ପୂର୍ବ ଦିନ ଆମେ ଚାଉଳ ଗୁଣ୍ଡକୁ ବତୁରେଇଛେ। ବତୁରେଇ ଦେଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ ଆମେ ଚକିରେ ମଧ୍ୟ ଆମେ କ'ଣ କରିବା, ତାକୁ ଚୁନା କରି ବି ପାରିବା। ଦେଖନ୍ତୁ, ଦିନେ ପୂର୍ବରୁ ସେଇଟା ବତୁରା ହେଇକି ଗ୍ରାଇଣ୍ଡିଙ୍ଗ ହେଇକି ଆମର ଅଛି। ଏବେ ତାକୁ କ'ଣ କରିବା? ଅଳ୍ପ ଅଳ୍ପ ପରିମାଣରେ ପକାଇକି ତାକୁ କ'ଣ କରିବା? ଗୁଡ଼ ସହିତ ମେଲ୍ଟ କରିବା। ଯଦି ଅଧିକ ପକାଇଦେବା, ସେଇଟା କ'ଣ ହେବ ନା ଗେଟା ହେଇଯିବ, ପିଠା ପାଇଁ ଠିକ୍ ହେବ ନାହିଁ। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇଛେ। ଆମର ଗୁଡ଼ର ପରିମାଣ ଯଦି ଆମେ କିଲେ ନେବା, ତାହେଲେ ତା'ର ଡବଲ୍ ଭାଗ ନେବା ଚାଉଳ। ତାହେଲେ ଇଏ କିଲେ ଗୁଡ଼ ଅଛି, 2 କିଲି ଚାଉଳ ଗୁଣ୍ଡ ଅଛି। 2 କିଲି କିମ୍ବା ତା'ଠୁ ଅଧିକ ଅଳ୍ପ ପକାଇଲେ ବି ଚଳିବ। ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ କରିକି ତାକୁ ଆମେ ଘାଣ୍ଟିବା, ମେଲ୍ଟ କରିବା। ଗୁଡ଼ ସହିତ ଆମେ ଚାଉଳ ଗୁଣ୍ଡକୁ ଏବେ ମେଲ୍ଟ କରିବା। ଆସ୍ତେ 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 କରି ତାକୁ ମେଲ୍ଟ କରିବା। ଧୀରେ ଧୀରେ ମେଲ୍ଟ କଲେ, ନହେଲେ ସେଇଟା ଗେଟା ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ କରି ଆମେ ସବୁ ଚୁନାକୁ ଆମେ ଏମିତି ତାକୁ ମିଶାଇବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ତା ଦେହରେ ଅଳ୍ପ ଅଳ୍ପ କରି ମେଲ୍ଟ କରିବା। ତାହା ସହିତ ବି ଆମେ ତା ଦେହରେ କିଛି ମରିଚ ଚୁନା ବି ପକାଇ ଆଡ଼୍ କରିଦେଲେ ଭଲ। ଯାହାକୁ ଭଲ ଲାଗିବ ସେ ମରିଚ ବି ଚୁନା ଆଡ଼୍ କରିପାରିବ, ପାନମଧୁରୀ ବି ଆଡ଼୍ କରିପାରିବ, ନହେଲେ ବି ଚଳିବ। ଏମିତି ଅଳ୍ପ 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 କରିକି ଆମେ ଚୁନାଟାକୁ ସମ୍ପୂର୍ଣ୍ଣ ଭାବରେ ଗୁଡ଼ରେ ମେଲ୍ଟ କରିଦେବା, ମିଶାଇ ଦେବା। ମିଶାଇ ଦେବା ପରେ ଦେଖନ୍ତୁ କେମିତି ମିଶୁଛି। ଆସ୍ତେ ଆସ୍ତେ କରି ଏମିତି ମିଶାଇବେ। ଦେଖନ୍ତୁ, ଏବେ ଆମର ଚାଉଳ ଗୁଣ୍ଡଟା କ'ଣ ହେଲା ନା, ଏବେ ଗୁଡ଼ ସହିତ ମିଶିକି ଏବେ ବହଳିଆ ହେବାକୁ ଲାଗିଲାଣି। ଏମିତି ମାନେ ଯେମିତି ଆମେ ପିଠାଟା ତିଆରି କରିବା, ଏମିତି ବହଳିଆ ପୁରା କାଠୁଆ କରିବା। ପାଣିଆ ଅଧିକ କରିବା ନାହିଁ, ନହେଲେ ପିଠା ତିଆରି ହୋଇପାରିବ ନାହିଁ। ପୁରା କାଠୁଆ କରିବାକୁ ପଡ଼ିବ। ଦେଖନ୍ତୁ, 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 ଚାଉଳ ଆଉ ଗୁଡ଼ର ପୁରା ମେଲ୍ଟ ହେଇଗଲା। ମେଲ୍ଟ ହେଇକି ସେ ବି ପୁରା ହାର୍ଡ଼ ବହଳିଆ ବି ହେଇଗଲାଣି ପୁରା, ଯେମିତି ଆମେ ହାତରେ ବା ପିଠା ଆମେ ତିଆରି କରିପାରିବା। ଦେଖନ୍ତୁ, ତା'ର କିପରି ଦେଖାଯାଉଛି। ଏଇ ଟାଇପ୍ର କରିବେ। ପାଣିଆ କଲେ ଆମର ପିଠା ପ୍ରସ୍ତୁତ ହୋଇପାରିବ ନାହିଁ ଠିକ୍ସେ। ଏବେ ଗୋଟେ ଅଲଗା ଜାଗାକୁ କାଢ଼ିଦେବା, ତାକୁ କିଛି ସମୟ ରଖିଦେବା କାଢ଼ିକି। ଦେଖନ୍ତୁ, ଏବେ ତେଲ ବି ଗରମ ହୋଇସାରିଲାଣି। ଏବେ କ'ଣ କରିବା? ଆସ୍ତେ ଆସ୍ତେ କରିକି ତାକୁ ଅଳ୍ପ ଅଳ୍ପ ପତଳା ପତଳା କରିବା। ହାତରେ କରିପାରିବ, ନଚେତ୍ କଦଳୀ ପତ୍ରରେ ମଧ୍ୟ ଆମେ ତାକୁ ପତଳା ପତଳା କରିକି ପାରିଦେବା। ତାପରେ ତାକୁ ଆସ୍ତେ ଆସ୍ତେ କ'ଣ କରିବା? ତାକୁ ତେଲରେ ଛାଣିବା। ଦେଖନ୍ତୁ ଆମେ ହାତରେ ବି କରୁଛୁ, ତମେ ଚାହିଁଲେ କଦଳୀ ପତ୍ର ବି ପାରିକି ତାକୁ ଆସ୍ତେ ଆସ୍ତେ କରିପାରିବ। ଏହା ପୁରା ଗରମ ତେଲରେ କରିବନି, ଜଷ୍ଟ ଅଳ୍ପ ଗରମ ହେଇଥିବ, ତାପରେ ସେଥିରେ ଆମେ ପକାଇବା। ପତଳା ପତଳା କଲେ ବହୁତ ସୁନ୍ଦର ଦେଖାଯିବ, ଆଉ ସେଇଟା ପତଳା ପତଳା ହେଲେ ହିଁ ସୁନ୍ଦର ଦେଖାଯିବ। ଦେଖନ୍ତୁ ଆମର ଛଣା ଚାଲିଛି। ପତଳା ପତଳା ହୋଇକି ଆମେ ଏବେ ଛାଣିବା। ଦେଖନ୍ତୁ ଆମ ପିଠା ବି ହୋଇ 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 ଆସିଲାଣି। ଦେଖନ୍ତୁ ଆମର ପିଠା ଏବେ ଆମେ ତାକୁ ବର୍ତ୍ତମାନ ଏବେ କାଢ଼ିଦେବା। ପିଠାକୁ ହେଇ ଆସିଲାଣି, ଏବେ ତାକୁ କାଢ଼ିବା, ଆଉ କିଛି ସମୟ ପରେ କାଢ଼ିବା। ତାକୁ ଆମେ ଦେଖନ୍ତୁ ଓଲଟେଇ ଦେବା, ତାପରେ କାଢ଼ିବା। ତାକୁ ଓଲଟେଇ ହେଇ ହେଇ ଆସିଲା ବେଳକୁ କାଢ଼ିବା। ଆମର ଏବେ ଟେଷ୍ଟି ଟେଷ୍ଟି ଆରିସା ପିଠା ପ୍ରସ୍ତୁତ ହୋଇ ଆସିଲାଣି। ଦେଖନ୍ତୁ ଆମର ଆରିସା ପିଠା ଏବେ ତିଆରି ହୋଇଗଲା। Thank you. Jay Jagannath.